পুনরুত্থান রবিবার প্রভাত যজ্ঞ প্রথম দ্বিতীয় তৃতীয় ବର୍ଷ ପାଇଁ ପ୍ରଥମ ପଠନ ପ୍ରେରିତ ଗ୍ରନ୍ଥରୁ ପାଠ ଅଧ୍ୟାୟ 10 ଅଧ୍ୟାୟ ସଂଖ୍ୟା 34 ଏବଂ 37 ରୁ 43 ପଦ ପର୍ଯ୍ୟନ୍ତ। ତାହାଙ୍କ ପୁନରୁତ୍ଥାନ ପରେ ଆମେ ତାହାଙ୍କ ସଙ୍ଗେ ଭୋଜନ ପାନ କରୁଛୁ। ବର୍ତ୍ତମାନ ପାଠ ପିତର ଉନ୍ନତ କଣ୍ଠରେ ସେମାନଙ୍କୁ କହିଲେ, ଜହନଙ୍କର ଦୀକ୍ଷାସ୍ନାନ ପରେ ପରେ ଗାଲିଲୀରୁ ଆରମ୍ଭ କରି ସମଗ୍ର ଯିହୁଦା ଦେଶରେ କେଉଁପରି ଦିବ୍ୟବାଣୀ ପ୍ରଚାର କରାଯାଇଅଛି, ନାଜରିତ ଯୀଶୁଙ୍କୁ କେଉଁପରି ପରମେଶ୍ୱରଙ୍କ ପବିତ୍ର ଆତ୍ମା ତଥା ଶକ୍ତିରେ ଅଭିଷିକ୍ତ କରିଥିଲେ, ଈଶ୍ୱରଙ୍କର ସାହାଯ୍ୟାର୍ଥ ହେତୁ ସେ କେଉଁପରି ମଙ୍ଗଳଜନକ କର୍ମ ସାଧନ କରିଥିଲେ ଏବଂ ପିଶାଚ ଦ୍ୱାରା ନିଷ୍ପତ୍ତି ଜନତାକୁ ସେ କେଉଁଭଳି ସ୍ୱାସ୍ଥ୍ୟ ପ୍ରଦାନ କରିଥିଲେ, ଏ ସକଳ ବିଷୟ ତୁମମାନଙ୍କୁ ଆଗରୁ ନୁହେଁ, ସେ ଜିହୁଦମାନଙ୍କର ପୁରପଲ୍ଲୀ ଏବଂ ଜେରୁସାଲେମରେ ଯେଉଁ କର୍ମ ଗୁଡ଼ିକ ସାଧନ କଲେ ଆମେ ତାହାର ସାକ୍ଷୀ ଅଟୁ। ସେମାନେ ତାହାକୁ କ୍ରୁଶ ବୃକ୍ଷରେ ମରଣ ଦେଇଥିଲେ, କିନ୍ତୁ ଈଶ୍ୱର ତାହାକୁ ତୃତୀୟ ଦିବସରେ ପୁନରୁତ୍ଥିତ କରି ତାହାକୁ ପ୍ରକାଶିତ କଲେ, ସମସ୍ତଙ୍କୁ ନୁହେଁ ବରଂ ଆମମାନଙ୍କୁ ଯେ ଈଶ୍ୱରଙ୍କ ଦ୍ୱାରା ସାକ୍ଷୀ ସ୍ୱରୂପେ ନିର୍ବାଚିତ ହୋଇଅଛୁ ଏବଂ ତାହାଙ୍କର ପୁନରୁତ୍ଥାନ ପରେ ତାହାଙ୍କ ସହିତ ଭୋଜନ ପାନ କରିଅଛୁ। ପୁଣି ସେ ନିଜେ ଆମମାନଙ୍କୁ ଜନତାଙ୍କୁ ପ୍ରଚାର କରିବା ପାଇଁ ଏବଂ ସେ ଯେ ସ୍ୱୟଂ ଜୀବନ୍ତ ଓ ମୃତ୍ୟୁଙ୍କର ବିଚାରକାରୀ କର୍ତ୍ତା ରୂପେ ନିର୍ଦ୍ଦିଷ୍ଟ ଓ ସକଳ ବିଷୟ ଘୋଷଣା କରିବା ପାଇଁ ସେ ଆମମାନଙ୍କୁ ଆଦେଶ ଦେଲେ। ପ୍ରବକ୍ତା ମାତ୍ରେ ସମସ୍ତେ ତାହାଙ୍କର ସାକ୍ଷ୍ୟ ଦେଇ କହନ୍ତି, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି ସେମାନେ ତାହାଙ୍କରି ନାମ ହେତୁ ପାପ କ୍ଷମା ପ୍ରାପ୍ତ ହୋଇଥାନ୍ତି। ଏହା ହିଁ ପ୍ରଭୁଙ୍କର ବାକ୍ୟ।